ନମସ୍ତେ ବାଏ, ମୁଁ ପ୍ରିୟା। ମୁଁ ଆପଣଙ୍କୁ ପୁଣିଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ହେଉଛି ରଜ, ଆଉ ରଜରେ ପ୍ରତ୍ୟେକ ଝିଅମାନେ, ପ୍ରତ୍ୟେକ ଛୋଟ ଛୁଆମାନେ ଏହି ଦିନଟିକୁ ଅପେକ୍ଷା କରିଥାନ୍ତି, କାହିଁକି ନା ଏହି ତିନି ଦିନଟି ହେଉଛି ଝିଅମାନଙ୍କର ଦିନ। ମୁଖ୍ୟତଃ ଝିଅମାନେ ହିଁ ବେଶୀ ମାନେ ସେଲିବ୍ରେସନ୍ କରିଥାନ୍ତି ପୁଅମାନଙ୍କ ଠାରୁ। ଏହି ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କାହିଁକି ନା ପାନ ଖାଇକି, ଘରେ ତିଆରି ମାଆମାନଙ୍କ ହାତରୁ ପୋଡ଼ପିଠା ଖାଇକି, କ୍ଷୀରି ପୁରୀ ମିଠା ଏହିସବୁ ଖାଇକି ସେମାନେ ଏହି ତିନି ଦିନଟିକୁ ବହୁତ ହି ଧୁମ୍ଧାମ୍ ସହିତ ପାଳନ କରିଥାନ୍ତି। ପରନ୍ତୁ ଆଜିର ଏହି ଟପିକ୍ରେ ଆମେ ଜାଣିବା ଗୋଟେ ମାନେ ଓଡ଼ିଶାରେ ଗୋଟେ ଗୋଟେ ବହୁତ ଭ୍ରାନ୍ତ ଚିନ୍ତାଧାରା ଅଛି କି ଏହି ତିନି ଦିନରେ ସ୍ତ୍ରୀ ଲୋକମାନେ ଏବଂ ଝିଅମାନେ ମଧ୍ୟ ଠାକୁର ପୂଜା କରିପାରିବେନି ବୋଲି। ଏଇଟା କିନ୍ତୁ ଗୋଟେ ଭ୍ରାନ୍ତ ଚିନ୍ତାଧାରା ମୁଁ କହୁଛି, କାହିଁକି ନା ଆମର ସଂସ୍କୃତି, ଆମର ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରାରେ, ଆମ ଶାସ୍ତ୍ରରେ ଏପରି କେଉଁଠି ବି ଲେଖା ନାହିଁ। ଆପଣ କେଉଁଠି ବି ଦେଖିବାକୁ ପାଇବେନି କି କେଉଁଠି ଲେଖା ହେଇଛି କି ଏହି ତିନି ଦିନରେ ଝିଅମାନେ ଏବଂ ନାରୀମାନେ ଠାକୁର ପୂଜା କରିପାରିବେ ନାହିଁ। ଆପଣ ଗୋଟେ ଛୋଟ ଉଦାହରଣ ନିଅନ୍ତୁ, ରଜରେ ମୁଖ୍ୟତଃ ସମସ୍ତେ ବହୁତ ହି ନିଜ ହିସାବରେ ନିଜ ମାନେ ଖାଇ ପିଇକି, ନିଜ ହିସାବରେ ବସ୍ତ୍ର ପିନ୍ଧିକି ସାଙ୍ଗମାନଙ୍କ ସହିତ ବୁଲିଥାନ୍ତି। ବହୁତ ହି ପ୍ରକାରର ମିଠା, ଫଳ, ପିଠା, ମାଆମାନଙ୍କ ହାତ ତିଆରି ପୋଡ଼ପିଠା ତାହା ଖାଇକି ସେମାନେ ରଜ ତିନି ଦିନକୁ ଏନ୍ଜୟ କରିଥାନ୍ତି। ପରନ୍ତୁ ସେହି ତିନି ଦିନରେ ଆମେମାନେ ଯଦି ଖାଇପାରିବା, ଆମେମାନେ ଯଦି ବୁଲିପାରିବା, ପରନ୍ତୁ ଘରର ଠାକୁର ପୂଜା କରିବାନି, ଏଇଟା କ'ଣ ସମ୍ଭବ? କୁହନ୍ତି ନାହିଁ, ଘରର ନାରୀମାନେ ଏହି ତିନି ଦିନରେ ଠାକୁର ପୂଜା କରିବା କଥା ନୁହଁ, ପୁରୁଷ ଲୋକମାନେ କରିବା କଥା। ପରନ୍ତୁ ଏହା କାହିଁକି? ଯେଉଁମାନେ ଦୀକ୍ଷା ନେଇଛନ୍ତି, ନାରୀମାନେ ବି ଆଜିକାଲି ବହୁତ ପ୍ରକାରର ଦୀକ୍ଷା ଆସିଲାଣି, ବହୁତ ମାନେ ଠାକୁରଙ୍କର ଦୀକ୍ଷା ଆସିଲାଣି, ଯେମିତି ବାବାଙ୍କର ଦୀକ୍ଷା ଆସିଲାଣି, ଦୀକ୍ଷା ନେଉଛନ୍ତି। ଦୀକ୍ଷା ନେବା ମାନେ କ'ଣ? ଯଦି ଆପଣ ଠାକୁରଙ୍କୁ ଗୋଟେ ଫୁଲ ବି ଅର୍ପଣ ନ କରିକି ଆପଣ ଖାଇପାରିବେନି, ଆପଣ ଭଗବାନଙ୍କୁ ଗୋଟେ ମାନେ ଫଳ ବି ଅର୍ପଣ ନକଲେ ଆପଣ କିଛି ବି ଆପଣ ଭକ୍ଷଣ କରିପାରିବେନି। ତ ଏହି ତିନି ଦିନରେ ଆମେ ଠାକୁରଙ୍କୁ ପୂଜା କରିବାନି, ଠାକୁରଙ୍କୁ ବସ୍ତ୍ର ଦେବାନି, କିନ୍ତୁ ଆମେ ଭଲ ବସ୍ତ୍ର ପିନ୍ଧିବା, ଆମେ ଭଲ ଖାଇବା, ଆମେ ଭଲସେ ବୁଲିବା, ଏଇଟା ମାନେ ଆମ ସଂସ୍କୃତିରେ ନାହିଁ, ଏଇଟା ଆମ ଜଗନ୍ନାଥ ସଂସ୍କୃତିରେ ନାହିଁ, ଏଇଟା ଆମ କୌଣସି ଶାସ୍ତ୍ରରେ ମଧ୍ୟ ଲେଖାଯାଇ ନାହିଁ। ଏଇଟା ଗୋଟେ ଭ୍ରାନ୍ତ ଚିନ୍ତାଧାରା ରହିଆସିଛି କି ଏହି ତିନି ଦିନରେ ନାରୀମାନେ ଅଥବା ଝିଅମାନେ ମଧ୍ୟ ଠାକୁର ପୂଜା କରିପାରିବେ ନାହିଁ। ନାହିଁ, ସେମିତି କେଉଁଠି ବି ଲେଖାଯାଇ ନାହିଁ। ମୁଖ୍ୟତଃ ଦେଖିବାକୁ ଗଲେ ଏହି ତିନି ଦିନରେ ଯେପରି ମାନେ ଗୋଟେ ଝିଅରେ ଯେତେବେଳେ ରଜସ୍ୱଳା ହୁଏ, ଯେତେ ଗୋଟେ ଝିଅର ଅସୁବିଧା ହୁଏ, ସେ ତିନି ଦିନ ପରେ ଚାରିଦିନିଆ ଦିନ କ'ଣ ହୁଏ, ଗାଧୋଇକି ଶୁଦ୍ଧ ହୋଇସାରିଲା ପରେ ସେ ମନ୍ଦିର ଯାଇପାରିବ। ସେହିପରି ଏହି ତିନି ଦିନରେ ବସୁମତୀ ମାନେ ଆମର ପୃଥିବୀ ରଜସ୍ୱଳା ହୋଇଥାନ୍ତି, ଏବଂ ତିନି ଦିନ ପରେ ଚାରିଦିନିଆ ଦିନ ବସୁମତୀ ସ୍ନାନ ପଡ଼ୁଛି, ଏବଂ ସେହି ବସୁମତୀ ସ୍ନାନରେ ଘରର ମୁରବୀ ସ୍ତ୍ରୀ ଲୋକମାନେ ସେମାନେ କ'ଣ କରନ୍ତି ନା, ଯେମିତିକି ଆମ ମାଆମାନେ ହୁଅନ୍ତୁ ଅବା ଆମର ଜେଜେମାମାନେ ହୁଅନ୍ତୁ, ସେମାନେ ବସୁମତୀ ସ୍ନାନ କରାଇଥାନ୍ତି ସକାଳୁ ସକାଳୁ ଉଠିକି। ଏହାର ତାତ୍ପର୍ଯ୍ୟ ଏହା କି ତିନି ଦିନରେ ମା ବସୁଧା ଆମର ରଜସ୍ୱଳା ହୋଇଥାନ୍ତି, ଚତୁର୍ଥ ଦିନ ଗାଧୋଇ ସାରିଲା ପରେ ସେ ଶୁଦ୍ଧ ହୋଇଥାନ୍ତି, ଏବଂ ତା ପରଠାରୁ କୁହାଯାଏ କି ଶସ୍ୟ ଶ୍ୟାମଳା ଆମର ଭଲ ହୋଇଥାଏ, ଦେଶରେ ରାଜ୍ୟରେ ମାନେ ଧାନର ଯେଉଁ ପ୍ରଗତି ଥାଏ ତାହା ଅଧିକ ଉନ୍ନତି ହୋଇଥାଏ। ସେଇଥିପାଇଁ ଏହି ତିନି ଦିନକୁ ମାନେ ବସୁମତୀ ସ୍ନାନ ମାନେ ଏହି ତିନି ଦିନ ପରେ ବସୁମତୀ ସ୍ନାନ ପଡ଼ିଥାଏ ଚତୁର୍ଥ ଦିନକୁ। ପରନ୍ତୁ ଝିଅମାନେ ରଜସ୍ୱଳା ହୁଅନ୍ତି ନାହିଁ, ଯେଉଁମାନେ ହୁଅନ୍ତି, ଯେଉଁମାନଙ୍କର ଅସୁବିଧା ହୁଏ ସେଟା ତ ଅଲଗା କଥା, ଏଇଟା ମାନେ ଠାକୁର ପୂଜା କରନ୍ତିନି କି ରୋଷେଇ କରନ୍ତିନି ସେଇଟା ଅଲଗା କଥା। ପରନ୍ତୁ ସେମିତି କୌଣସି ବି ନିୟମ ନାହିଁ, ସେମିତି କୌଣସି ବି ତଥ୍ୟ କେଉଁଠି ବି ଆପଣ ପାଇବେନି କି ଝିଅମାନେ ଠାକୁର ପୂଜା କରିପାରିବେ ନାହିଁ ବୋଲି। ଏଇଭଳି ଭ୍ରାନ୍ତ ଚିନ୍ତାଧାରାରୁ ଆପଣମାନେ ଦୂରେଇକି ରୁହନ୍ତୁ। ଆପଣ ଗୋଟେ ଛୋଟିଆ ଜିନିଷ ଭାବନ୍ତୁ, ଆମେମାନେ ଖାଇବା ଠାକୁରଙ୍କୁ କେମିତି ପୂଜା କରିପାରିବାନି, ଆମେମାନେ ଖାଇବା ଠାକୁରଙ୍କୁ କ'ଣ ଆମେ ଟିକେ ଫଳ ଦେଇପାରିବାନି, ନା ମିଠା ଟିକେ ଦେଇପାରିବାନି, ନା ବସ୍ତ୍ର ଖଣ୍ଡେ ଦେଇପାରିବାରେ ଅଛି। ଯେଉଁମାନେ ବଡ଼ ସେମାନେ ଯେତେବେଳେ ନୂଆ ପିନ୍ଧନ୍ତି, ତ ସେମାନେ ଠାକୁରଙ୍କୁ କ'ଣ କରନ୍ତି ନା ଆଗେ ସେହି ବସ୍ତ୍ରଟିକୁ ପ୍ରଦାନ କରନ୍ତି, ଏବଂ ତାପରେ ଆଣିକି ପିନ୍ଧନ୍ତି। ଅଥବା ବୃନ୍ଦାବତୀଙ୍କ ପାଖରେ ବି ଗୋଟେ ପ୍ରଥା ଅଛି କି ନୂଆ ବସ୍ତ୍ରକୁ ବୃନ୍ଦାବତୀଙ୍କ ପାଖରେ ଚଢ଼ାଇ ସାରିଲା ପରେ ମାନେ ଆସିକି ଆଣିକି ସେହି ବସ୍ତ୍ରଟିକୁ ଧାରଣ କରନ୍ତି। ପରନ୍ତୁ ଏହି ତିନି ଦିନରେ ଆମେ ଠାକୁରଙ୍କୁ ପୂଜା କରିବାନି, ଠାକୁରଙ୍କୁ କିଛି ଦେବାନି, କିନ୍ତୁ ଆମେ ଖାଇପିଇକି ବୁଲିବା, ଏଇଟା ଭୁଲ ଚିନ୍ତାଧାରା। ଆପଣମାନେ ଯଦି ଏହି ଭ୍ରାନ୍ତ ଚିନ୍ତାଧାରାରେ ରହୁଛନ୍ତି, ଆପଣମାନେ ଯଦି ଏହିଭଳି ଭୁଲ ଜିନିଷକୁ ପ୍ରଶ୍ରୟ କରୁଛନ୍ତି, ତାହା ବନ୍ଦ କରିଦିଅନ୍ତୁ। କାରଣ କେଉଁଠି ବି ଲେଖା ନାହିଁ, କେଉଁଠି ବି ଆପଣ ଲେଖା ପାଇବେନି କି କୌଣସି ସଂସ୍କୃତିରେ ନାହିଁ, ଆମ ସଂସ୍କୃତିରେ ନାହିଁ, ଆମ ପରମ୍ପରାରେ ଏକଥା ନାହିଁ।
ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବେ ଆପଣ ରଜରେ କ'ଣ ଖାଇବାକୁ ବେଶୀ ଭଲ ପାଆନ୍ତି, ପାନ ଖାଇବାକୁ ଭଲ ପାଆନ୍ତି ନା ପୋଡ଼ପିଠା ଖାଇବାକୁ ଭଲ ପାଆନ୍ତି, ନିଶ୍ଚିନ୍ତ ଭାବରେ କହିବେ। ଆଉ ରଜ କାଲି ହେଉଛି ରଜ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ଏବଂ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆପଣମାନେ ରଜ ତିନି ଦିନକୁ ବହୁତ ଧୁମ୍ଧାମ୍ରେ ଏନ୍ଜୟ କରନ୍ତୁ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି, ଏବଂ ଲାଇକ୍ ତ ନିଶ୍ଚିନ୍ତ ଭାବରେ କରିବେ, କାରଣ ଆପଣଙ୍କର ଗୋଟେ ଲାଇକ୍ ମୋ ଚ୍ୟାନେଲ୍ ପାଇଁ ଏବଂ ମୋ ପାଇଁ ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ରହୁଛି, ମୁଁ ଆଉ ଆପଣଙ୍କ ସହିତ ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ।